Hello friends, welcome to my channel. ଆଜି ଆମେ ପନିର ମସଲା ବନାଇବା ବିନା ପିଆଜ ରସୁଣରେ। ପ୍ରଥମେ ଆମେ ହାଫ୍ କିଲୋ ପନିର, ପୋଟଳ 7ଟିକୁ ମୁଁ ଭାଜିକି ନେଇଛି, ଚଣା ଆଳୁ ସିଝା, ଜିରା, ଅଦା ଓ ଡାଲଚିନି ବଟା, କାଜୁ ବଟା, ଟମାଟୋ 2ଟି ବଟା, କସ୍ତୁରୀ ମେଥି, ତେଜପତ୍ର ଆଦି ନେଇଛି। ମୁଁ ଗ୍ୟାସ୍ ଉପରେ କଡ଼ାଇ ବସାଇବା। ସେଥିରେ 4 ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ସେଥିରେ ଜିରା, ଡାଲଚିନି ପକାଇ ଟିକେ ଏପଟ ସେପଟ କରିବା। ତାପରେ ତେଜପତ୍ର ପକାଇବା। ସ୍ୱାଦ ବଢ଼ିବା ପାଇଁ ଆମେ କିଛି ଚିନି ଦେବା। ତାପରେ ମସଲା ବଟା ରଖିଛେ, ଯେଉଁ ଜିରା, ଡାଲଚିନି, ଧନିଆ, ଗୁଜୁରାତି ପକାଇ ବଟା ହେଇଛି, ସେ ଅଦା ମିଶିକି ବଟାକୁ ଦେବା। ବଟା ଦେଇକିରି ଟିକେ ଭଲ ଭାବରେ ଆମେ ତାକୁ ମସଲାକୁ ଟିକେ କଷି ନେବା। ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଟିକେ କଷିବା। ମସଲା କଷା ଯେହେତୁ ପୋଡ଼ିଯିବ, ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇ ସାରିବା ପରେ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିବା। ଏମିତି କଷିବା ଯେମିତିକି ତେଲଟି ଉପରକୁ ଦେଖାଯିବ। ତାପରେ 2ଟି ଟମାଟୋ ବଟା ଦେବା। ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିବା ପରେ ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣ ଦେଇ ସାରିଲା ପରେ ପୁଣି ଥରେ ମସଲାକୁ ଟିକେ ଏପଟ ସେପଟ କରି କଷିବାକୁ ଛାଡ଼ିଦେବା। ସେଥିରେ ଭାଜି ରଖିଥିବା ପୋଟଳକୁ ଦେବା। ଆମେ ଯଦି ଚାହିଁବା, ଏଇ ପୋଟଳକୁ ଛାଣି ମଧ୍ୟ ପାରିବା। ଯେହେତୁ ଆମେ କମ୍ ତେଲରେ କରୁଛେ, ତେଣୁକରି ମୁଁ ପୋଟଳଟିକୁ ଭାଜି ଦେଇଥିଲି 4-5 ଚାମଚ ତେଲ ଦେଇ। ତାକୁ ଭଲ ଭାବରେ ଗୋଳେଇ ଟିକେ କଷିବାକୁ ଛାଡ଼ିବା। ଦେଖନ୍ତୁ, ପୋଟଳ ଭଲ ଭାବରେ ମିକ୍ସ ହୋଇସାରିଛି ମସଲା ସହିତ, ଭଲ ଭାବରେ କଷି ହୋଇସାରିଛି। ତାପରେ ସିଝା ରଖାଯାଇଥିବା ଆଳୁ ଚଣାକୁ ଦେବା। ସେଥିରେ ମୁଁ ଚଣା ଆଳୁରେ ଲୁଣ ଦେଇସାରିଛି, ତ ତାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଦେବା ଅଧା ଗିନା। ଭଲ ଭାବରେ ଗୋଳାଇବା। ଗୋଳେଇ ସାରିବା ପରେ ଟିକେ 5 ମିନିଟ୍ ଗ୍ୟାସ୍ ଉପରେ ବସାଇବା। ଏପଟେ ତାୱାରେ ତେଲ ନେଇ କାଜୁକୁ ଭାଜିବା। କାଜୁ ଭଜାଟି ଉପରେ ଶେଷରେ ଦେବା, ତେଣୁକରି ତାକୁ ଭାଜିକି ଅଲଗା ରଖିବା। ତାପରେ କଟା ଯାଇଥିବା ପନିରକୁ ଉପରେ ଦେବା। ପନିରକୁ ତରକାରୀରେ ଦେଇ ଭଲ ଭାବରେ ତାକୁ ମିକ୍ସ କରିବା। ଉପର ତଳ କରି ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଟିକେ ସାଇଜରେ ମିକ୍ସ କରିବା, ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବ। ଟିକେ ଫୁଟିବା ପାଇଁ ଛାଡ଼ିବା ଘୋଡ଼େଇକି। ବର୍ତ୍ତମାନ ଘୋଡ଼େଇ ଦେବା। ଟିକେ 5 ମିନିଟ୍ ଗ୍ୟାସ୍ ଉପରେ ବସାଇବା। ଦେଖନ୍ତୁ, କେତେ ସୁନ୍ଦର ହେଇସାରିଛି। ବର୍ତ୍ତମାନ ଅଳେଇଚ, ଡାଲଚିନି ଗୁଣ୍ଡ ଦେବା, କାଜୁ ବଟା ଦେବା, କସ୍ତୁରୀ ମେଥି ଦେବା, ଭାଜିକି ରଖିଥିବା କାଜୁ ଗୋଟା ଗୋଟା କାଜୁକୁ ଦେବା। ପନିର ବଟା ସମୟରେ ଆମେ ଯଦି ନଡ଼ିଆ ବଟା ମଧ୍ୟ ଦେବା ତ ଆହୁରି ଟେଷ୍ଟ ଲାଗିବ। ଯଦି ଅଛି ଆପଣଙ୍କ ପାଖରେ, ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଗ୍ରେଭି ଆସିଯାଇଛି, କଲର୍ ବି ବହୁତ ସୁନ୍ଦର ହୋଇସାରିଛି। ଟିକେ ସମୟ ଘୋଡ଼େଇ ଗ୍ୟାସ୍ ଉପରେ ବସାଇବା। ଦେଖନ୍ତୁ, ତାର କଲର୍ ବି କେତେ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ବାହାର କରି ଦେଖନ୍ତୁ, କଲର୍ ବି କେତେ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ହେଇଯାଇଛି। ବହୁତ ବାସ୍ନା ବି ହେଉଛି। ବର୍ତ୍ତମାନ ଆମେ ଆକୁ ସର୍ଭ କରିବା। ବର୍ତ୍ତମାନ ପନିର ମସଲା ହୋଇସାରିଛି ବିନା ପିଆଜ ରସୁଣର। ଆଶା କରୁଛି